କୁହା କପିଲା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ ଯେବେ କାଠି ହେବେ ହାତୀ କି ବାନ୍ଧି ହଳ କରିବେ ନିଆଁ ମାରି ନଈ ଶୁଖେଇ ଦେବେ ନ ଦେଖିବା ଲୋକ ଦେଖ ଦୁଇ ସୁପର ଓଲା ଉପରୁ ନିଦ୍ରା ଭିତରୁ ପୋଲା ମନେ ମନେ ବାହୁବଳୀର ଚେଲା 100ରୁ 100 ଗପ ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ ନଟ ବଟ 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 ନଟ ନଟ ବଟ କଥା କୁହା କପିଲା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ ଯେବେ କାଠି ହେବେ ହାତୀ କି ବାନ୍ଧି ହଳ କରିବେ ନିଆଁ ମାରି ନଈ ଶୁଖେଇ ଦେବେ ନ ଦେଖିବା ଲୋକ ଦେଖ ଦୁଇ ସୁପର ଓଲା ଉପରୁ ନିଦ୍ରା ଭିତରୁ ପୋଲା ମନେ ମନେ ବାହୁବଳୀର ଚେଲା 100ରୁ 100 ଗପ ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ ନଟ ବଟ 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 ନଟ ନଟ ବଟ କଥା କୁହା କପିଲା ଯୋଡ଼ିକ ଯାକ ଶୁଣିଲେ ଲାଗେ କମ୍ପ ପବନ ତାଙ୍କ ଯେବେ କାଠି ହେବେ ହାତୀ କି ବାନ୍ଧି ହଳ କରିବେ ନିଆଁ ମାରି ନଈ ଶୁଖେଇ ଦେବେ ନ ଦେଖିବା ଲୋକ ଦେଖ ଦୁଇ ସୁପର ଓଲା ଉପରୁ ନିଦ୍ରା ଭିତରୁ ପୋଲା ମନେ ମନେ ବାହୁବଳୀର ଚେଲା 100ରୁ 100 ଗପ ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ ନଟ ବଟ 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 ନଟ ନଟ ବଟ